ଯେତେ ଆସିଛନ୍ତି ସମସ୍ତ ଅଙ୍ଗନବାଡି କର୍ମୀ କର୍ମୀ ଏବଂ ସହାୟିକା ମାନଙ୍କୁ ରାଜ୍ୟ ସଂଘ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜିଲ୍ଲା କମିଟି ଜିଲ୍ଲା ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟାରାଣୀ ବିଶ୍ୱାଳ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। କୁମାରୀ ଭାଗ୍ୟବତୀ ଷଡ଼ଙ୍ଗୀ ସଭାନେତ୍ରୀ ତାଙ୍କୁ ମଧ୍ୟ ଅଙ୍ଗନବାଡି ସଂଘ ମହାସଂଘ ତରଫରୁ ସ୍ୱାଗତ ଜଣାଉଛି ଏବଂ ଭାରତୀୟ ମେଥୁର ସଂଘର ସଭାପତି ଶ୍ରୀଯୁକ୍ତ ବାଙ୍କନାରାୟଣ ବିଷୟୀ ମହୋଦୟଙ୍କୁ ତାଙ୍କୁ ବି ମୁଁ ରାଜ୍ୟ ସଂଘ ତରଫରୁ ଅଶେଷ କୃତଜ୍ଞତା ଜଣାଇ ସ୍ୱାଗତ ଜଣାଉଛି। ଆଉ ଯିଏକି ଆମର ପରିବେଶର ବିଷୟ ଅଛନ୍ତି ସେ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲାର ଅଙ୍ଗନବାଡି କର୍ମଦାତା। ଆମର ଛୋଟିଆ ମୋଟିଆ କାମ ଯାହାବି ଆମ ଭାଇ ନ ଆସିଲେ ଆମର କିଛି କାମ ହେଇପାରିବ ନାହିଁ। ଆମେ ତାଙ୍କୁ ଧରି ଆମେ କାମ କରୁ। ଏମ୍ଏସ୍ର ଅନୁମୋଦିତ ଅଙ୍ଗନବାଡି ଏଠି ବର୍ଷ ଭାରତୀୟ ମଧୁ ସଂଘର ଅନୁମତି ହିସାବରେ ଚାଲିଛି। ସେଇ ହିସାବରେ ଭାଇ ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ଉପକୃତ ହଉଛୁ ତାଙ୍କ ଲାଗି। ସେ ତାଙ୍କୁ ମଧ୍ୟ ମହାସଂଘ ତରଫରୁ ସ୍ୱାଗତ ଜଣାଇ କୃତଜ୍ଞତା ଜଣାଉଛି। ଆଉ ଆମର ଆଜିର ଏଇ ଯୋଉ ଦିନିକିଆ ଧାରଣା ବା ରାଲି ନେବାର କାରଣ ହେଉଛି ଆମକୁ 2017 ମସିହାରୁ ଆମକୁ ରାଜ୍ୟ ସରକାର କେନ୍ଦ୍ର ସରକାର ଆମକୁ ଦରମା ପଠାଇବି ବୋଲି ସେଇ ଠକି